ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ସୁନୀଲ କୁମାର। ହଁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଅଲିଉଡ଼ର ଲୋକପ୍ରିୟ ଆକ୍ଟର୍ସ ସୁନୀଲ କୁମାରଙ୍କ ଘର, ପରିବାର ଆଉ ତାଙ୍କ ଲାଇଫଷ୍ଟାଇଲ୍ କେମିତି କଟୁଛି ଆଉ ତାଙ୍କ ବିଷୟରେ କିଛି ଅଜଣା କଥା ଜାଣିବା, ଯାହାକି ଆପଣମାନେ ଆଗରୁ କେବେ ଜାଣିନଥିବେ। ଆଉ ଏହା ଜାଣିକି ଆପଣମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ। ତ ଦର୍ଶକ ବନ୍ଧୁ, ଆପଣମାନେ ସୁନୀଲ କୁମାରଙ୍କ ଫ୍ୟାନ୍ସ ଯଦି ଏଇ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ସୁନୀଲ କୁମାରକୁ ଟିକେ ପାଖରୁ ଜାଣିବା ପାଇଁ ଚେଷ୍ଟା କରିବା। ତାଙ୍କ ଫୁଲ୍ ନେମ୍ ସୁନୀଲ କୁମାର ହେଇଥିବା ବେଳେ ତାଙ୍କ ନିକ୍ ନେମ୍ ସୁନୀଲ। ସେ ୱେଷ୍ଟ ବେଙ୍ଗଲ କୋଲକାତାରେ ଜନ୍ମଗ୍ରହଣ କରିଥିବା ବେଳେ ତାଙ୍କ ଘର ୱେଷ୍ଟ ବେଙ୍ଗଲ କୋଲକାତାରେ। ନ୍ୟାସନାଲିଟିରେ ସେ ଜଣେ ଇଣ୍ଡିଆନ୍, ରିଲିଜିଅନରେ ସେ ଜଣେ ହିନ୍ଦୁ। ତାଙ୍କ ହାଇଟ୍ 5 ଫୁଟ 5 ଇଞ୍ଚ ହେଇଥିବା ବେଳେ ତାଙ୍କ ୱେଟ୍ 65 କିଲୋଗ୍ରାମ। ତାଙ୍କ ହେୟାର କଲର୍ ବ୍ଲାକ୍ ହେଇଥିବା ବେଳେ ତାଙ୍କ I colour black. ତ ଦର୍ଶକ ବନ୍ଧୁ, ଚାଲନ୍ତୁ ତାଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ କିଛି ଜାଣିନେବା। ତାଙ୍କ ସ୍କୁଲ ଟାଇମ୍ କେନ୍ଦ୍ରୀୟ ବିଦ୍ୟାଳୟ କୋଲକାତା ୱେଷ୍ଟ ବେଙ୍ଗଲରେ କଟିଥିବା ବେଳେ ତାଙ୍କ କଲେଜ ଟାଇମ୍ ବିଜେବି କଲେଜ ଭୁବନେଶ୍ୱର ଓଡ଼ିଶାରେ କଟିଛି। ସେ ଜାଣିଥିବା ଲାଙ୍ଗୁଏଜ୍ ଓଡ଼ିଆ, ହିନ୍ଦୀ, ଇଂଲିଶ, ବଙ୍ଗାଳୀ। ସାଧାରଣରେ ଏଇ ତିନୋଟି ଲାଙ୍ଗୁଏଜରେ ସେ କଥା ହୋଇପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ତାଙ୍କ ଫେଭରେଟ୍ ବିଷୟରେ କିଛି ଜାଣିନେବା। ତାଙ୍କ ଫେଭରେଟ୍ ଆକ୍ଟର୍ସ ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ। ତାଙ୍କ ଫେଭରେଟ୍ ଡେଷ୍ଟିନେସନ୍ ମୁମ୍ବାଇ, କୋଲକାତା। ତାଙ୍କ ଫେଭରେଟ୍ ସିଙ୍ଗର ହୁମାନ ସାଗର, ଦୀପ୍ତିରେଖା। ତାଙ୍କ favourite dress jeans pant, T shirt. ତ ଦର୍ଶକ ବନ୍ଧୁ, ଚାଲନ୍ତୁ ତାଙ୍କ ହବିସ୍ ବିଷୟରେ କିଛି ଜାଣିନେବା। ତାଙ୍କ ହବିସ୍ ଆକ୍ଟିଂ, ଟିଭି ୱାଚିଂ, singing. ତାଙ୍କ ମ୍ୟାରିଟାଲ୍ ଷ୍ଟାଟସ୍ ବିଷୟରେ କଥା ହେବା ତ ସେ ଜଣେ ଅନମ୍ୟାରିଡ୍ ପର୍ସନ୍। ତାଙ୍କ ନେଟୱାର୍ଥ ବିଷୟରେ କଥା ହେବା ତ ପାଖାପାଖି 3 ମିଲିୟନ ୟୁଏସ୍ ଡଲାର। ପ୍ରଫେସିଅନରେ ସେ ଜଣେ ଅଲିଉଡ଼ ଆକ୍ଟର୍ସ। ସେ ଫାଷ୍ଟ 2004 ମସିହାରେ ଡେବ୍ୟୁ କଲେ ହରି ଭାଇ ହାରେନା, ଯାହାକି ସେ ତାଙ୍କ ଫାଷ୍ଟ ଫିଲ୍ମରେ ଖୁବ୍ ସୁନ୍ଦର ଅଭିନୟ କରିଥିବାରୁ ଲୋକମାନେ ତାଙ୍କୁ ବେଶ ପସନ୍ଦ କଲେ। ଆଉ ଆଜିକା ଡେଟ୍ରେ ସେ ଜଣେ ଅଲିଉଡ଼ର ଲୋକପ୍ରିୟ ଆକ୍ଟର୍ସ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଏହା ସହିତ ଆମ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜେଇ ଦେବେ।